ମାଟିରେ ମିଶିଯାଇଛି ଟଙ୍ଗା। ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି ପ୍ରଶାନ୍ତ ମହାସାଗରର ଛୋଟ ଦ୍ୱୀପ। କ୍ଷୟକ୍ଷତି ଆକଳନ ପାଇଁ କିଛି ରହିନାହିଁ। ଟଙ୍ଗା ଉପରେ ବିମାନରୁ ସର୍ଭେ ପରେ ପ୍ରଭୃତି କ୍ଷତି ଘଟିଥିବା ଦେଖିବାକୁ ମିଳିଛି। ଆର୍କିପେଲାଗୋ ଅଞ୍ଚଳର ତଳିଆ ଅଞ୍ଚଳ ଏକରକମ ନିଶ୍ଚିହ୍ନ ହୋଇଯାଇଛି। ଟଙ୍ଗାର ପଶ୍ଚିମ ଉପକୂଳରେ ଥିବା ଟଙ୍ଗା ଟାପୁ ଦ୍ୱୀପରେ ରହିଥିବା ରିସୋର୍ଟଗୁଡ଼ିକ ମାଟିରେ ମିଶିଯାଇଥିବା ସାଟେଲାଇଟ୍ ଚିତ୍ରରୁ ଦେଖାଯାଇଛି। ସମସ୍ତ ଅଞ୍ଚଳରେ କଳା ପାଉଁଶର ଚାଦର ଘୋଡ଼ାଇ ହୋଇ ରହିଛି। ନୁକୁଆଲୋଫାଠାରୁ 13 ମାଇଲ ଦୂରରେ ଥିବା ହାତାଫୁ ବିଚ୍ ରିସୋର୍ଟ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଛି। ତଳିଆ ଦଶନ୍ଧିରେ ବୋଧହୁଏ ଏହା ସବୁଠାରୁ ଶକ୍ତିଶାଳୀ ବିସ୍ଫୋରଣ। ଏହାର ଶକ୍ତି 1000 ହିରୋସୀମା ପରମାଣୁ ବୋମା ସହ ସମାନ ଥିବା ବୈଜ୍ଞାନିକମାନେ ଆକଳନ କରିଛନ୍ତି। ପ୍ରଶାନ୍ତ ମହାସାଗରରେ 30 କିଲୋମିଟର ବ୍ୟାସାର୍ଦ୍ଧରେ ପଡ଼ିଥିଲା ବିସ୍ଫୋରଣ ପ୍ରଭାବ। ଚାରିଆଡ଼େ ବିଚ୍ଛେ ହୋଇ ପଡ଼ିଥିଲା ପାଉଁଶ, ଧୂଆଁ ଓ ଅମ୍ଳ ବର୍ଷା। ଆଗ୍ନେୟଗିରି ଉଦ୍ଗିରଣରେ ଛାରଖାର ହୋଇଛି ଟଙ୍ଗା ଦ୍ୱୀପ, କିନ୍ତୁ ଏଭଳି ଏକ ସମାନ ବିସ୍ଫୋରଣରୁ ହିଁ ଟଙ୍ଗା ଦ୍ୱୀପର ଉତ୍ପତ୍ତି ହୋଇଥିଲା। 2009ରେ ଶକ୍ତିଶାଳୀ ଜ୍ୱାଳାମୁଖୀ ପରେ 2015 ଜାନୁଆରୀରେ ମଧ୍ୟ ଆଉ ଏକ ଶକ୍ତିଶାଳୀ ଜ୍ୱାଳାମୁଖୀ ଫାଟିଥିଲା। ଏହା ଭୂଖଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ପରେ ତାହା ହୋଙ୍ଗା ଟୋଙ୍ଗା ଓ ଟୋଙ୍ଗା ହାପାଇ ଦ୍ୱୀପରେ ପରିଣତ ହୋଇଥିଲା। ପ୍ରବଳ ଲାଭା ଉଦ୍ଗିରଣ ସହ କଳା ଧୂଆଁ ମହାସାଗରରେ ପାଣିର ରଙ୍ଗକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲା। ଆକାଶରେ 3 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲାଗି ରହିଥିଲା ବହଳିଆ କଳା ଧୂଆଁର ଆସ୍ତରଣ। ମାଟିରେ ଲାଭାର ଅଂଶ ଅଧିକ ପରିମାଣର ରହିଥିଲା, କିନ୍ତୁ ଏହା ପରଠାରୁ ଟୋଙ୍ଗା ଦ୍ୱୀପର ଆୟତନ କ୍ରମଶଃ ସଙ୍କୁଚିତ ହେବାରେ ଲାଗିଛି। ମଙ୍ଗଳ ଗ୍ରହର ମାଟି ସହ ଟୋଙ୍ଗା ଦ୍ୱୀପର ମାଟିର ସାମଞ୍ଜସ୍ୟ ରହିଥିବା ମତ ଦେଇଛନ୍ତି ଭୂବିଜ୍ଞାନୀ। ଆଗ୍ନେୟଗିରି ଉଦ୍ଗିରଣର 4 ଦିନ ପରେ ଟୋଙ୍ଗା ସରକାରଙ୍କ ପକ୍ଷରୁ ସୂଚନା ମିଳିପାରିଛି, ଦେଶରେ ସବୁଠାରୁ ବଡ଼ ବିପତ୍ତି ଘୋଷଣା କରାଯାଇଛି। ନ୍ୟୁଜିଲାଣ୍ଡ ବାୟୁସେନା ପକ୍ଷରୁ ଆଟାଟା ଓ ନୋମୁକା ଦ୍ୱୀପର ଫଟୋ ଉତ୍ତୋଳନ କରାଯାଇଛି। ଫଟୋରେ ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଥିବା ଦେଖାଯାଇଛି। ଭଗ୍ନସ୍ତୂପରେ ପରିଣତ ହୋଇଛି ପୁରା ଇଲାକା। ସେପଟେ ଜାହାଜରେ ରିଲିଫ ସାମଗ୍ରୀ ପଠାଇଛନ୍ତି ନ୍ୟୁଜିଲାଣ୍ଡ ସରକାର। ପାନୀୟ ଜଳ ଓ ଖାଦ୍ୟ ନେଇ ଟୋଙ୍ଗା ଅଭିମୁଖେ ବାହାରିଛି ଜାହାଜ। ଜାତିସଂଘ ମଧ୍ୟ ରିଲିଫ ଓ ସୁରକ୍ଷା ନେଇ ଉଦ୍ବେଗ ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।